କରି ଦଉଛି। ତ ଆଜି ମାମା ଅଧା ଅଧା ଦି ତ ଆସିବ ଯାହା ହେଲେ। ତ ଆଜି ଗୋଟେ ଜାଗାକୁ ଆମେ ବୁଲିବାକୁ ଯାଉଛୁ, ସେ ଜାଗା ନା କହିବିନି ଆପଣ ପାଇଁ ସରପ୍ରାଇଜ, ମାନେ ସରପ୍ରାଇଜ ମାନେ ବହୁତ ଖୁସି ଲାଗୁଛି, ସେ ଜାଗାଟା ଭଲ ଲାଗେ। ତ ମୁଁ ରେଡ଼ି ହେଇନି, ମୁଁ ବି ଅଧା ଦେଇଛି ଆଉ ସମସ୍ତେ ଅଧା ଅଧା ଦି ବି ହେଇନାହାନ୍ତି। ତ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ, ତ ମାମା ଚ୍ୟାନେଲ ଆଜି ମୁଁ କରିଦେଉଛି ଟିକେ ଅଧା ଦି, ଆଉ ଅଧା ଦି ମାମା କରିବ। ତ ତ ଆଜି ମାମାର ଚ୍ୟାନେଲ ଯଦି ଭଲ ଲାଗିବ ତାପରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ କରିଦେବେ। ବାଏ, ଗଲାଠୁ ଦେଖା ହେବା, ଆଉ ଥରେ ପୁଣି ଗପିବା। ଫାଇନାଲି ଆସିକି ପହଞ୍ଚିବ। ନା ହଉଛି ତାମ୍ପରା, ତ ନାଇଁ କି ତାମ୍ପରା ଝିଅ କହୁଛି ଚିଲିକା ନାଇଁ, ଏଇଟା ଡ୍ୟାମ୍ଟା ଯେମିତି ଆମର ହୀରାକୁଦ ଡ୍ୟାମ୍, ମାନେ ସେଇଟା ତ ବଡ଼ଟା ଡ୍ୟାମ୍ଟା। ଆଜି ନ ଦେଇକି ଖାଇ ପକେଇଲୁ। ଆଡଲ୍ଟ ମାନେ ବଡ଼ ମାନଙ୍କୁ 20 ଟଙ୍କା ଲେଖେ, ଚାଇଲ୍ଡ ମାନେ ଛୋଟ ପିଲାମାନଙ୍କୁ 10 ଟଙ୍କା ଏଣ୍ଟ୍ରି ଫି। ହଁ ଯିବା ଯିବା, କଣ ଯା କେ ଜାଣି ଦେଖ ପୋକ ନାହିଁ, ଚିଙ୍ଗୁଡ଼ି ନେଲେ ଖାଇବୁ କି, ତୁ ଖାଇବୁ କି, ପାଣିରେ ବସୁ ଦେଖିବାର, ପାଣିରେ ଡର ଲାଗେ, ପାଣି ଭିତରେ ବସିବୁ ନା କଣ, ସେ ସାର୍ଜି ସାର୍ଜି ଡାକୁଛି। ଚେୟାର ଏବେ ବସିବ ଖରାରେ, ମଜା କରିକି ଚାଲେ, ଏଇଟା ବଢ଼ିଆ ଜାଗା ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି, ବଟ୍ ଏଇଟା ସନ୍ଧ୍ୟା ହେଇଥିଲେ ନା ଭଲ ଦେଖାଯାଇଥାନ୍ତା, ଆହୁରି ଟିକେ ଏବେ ଖରା ଅଛି ନା ଇରିଟେଟ୍ ଲାଗୁଛି ଟିକେ ଟିକେ, ଭଲ ଲାଗୁଛି ଶୀତ ଦିନ ନାଇଁ କି, ବଢ଼ିଆ ବଢ଼ିଆ କାମ କଲୁ, ବଢ଼ିଆ କାମ କଲୁ, ମୁଁ ଦେଖିସାରିଲିଣି ତୁ ବଢ଼ିଆ କାମ କଲୁ ନାଇଁ କି, ତୁ କ'ଣ କଲୁ ମୁଁ ଦେଖିସାରିଲିଣି। ହଁ ମା, ଏଠି ପିଇବା ପାଣି ଚାଲ, ଆଜି ଆସିଲେ ଭଲ ମାନେ ମଜା ଲାଗିଲା। ଆଉ ଗୋଟେ କଥା କ'ଣ ନା, ମୁଁ ବରହମପୁରରେ ରହୁଛି ସତା,
चलो समस्त बस बस फोटो उठाई आम भी टे फोटो सुट करदे बाहर जी रखुची बाय बाय। ए सर बुला बुली तो सरला नहीं कि चलो ए बुला बुली सरला अबे रिटर्न हो चु चली चल कि गोड़ हाथ पेन है मोर चल ए पल देखा सी बोट से बोट रे बस भी कह बस कि ना देखा तापर जहा हब नहीं सब भिड छर तो सरचु तो देखु मामा खाऊ मु खाई सारे अलरेडी एवं घर को पलू तो ए वीडियो रे इतनी ही रखुची बाय। मो मामा जदि वीडियो चैनल को सब्सक्राइब कर दियंतु तो आपण मान चैनल को मु भी सब्सक्राइब कर दोची तो बे घर को पळेबो काम सरला बादम से कोन खुजिन हो तो सेला पिरी भल लागो फास्ट एंट्री रे साई बाबा मंदिर अच्छा हमें देख नु पलू कौटे साप चढ़ी ना सीटा साप छता भाया रही सापटा छता भाया अच्छे बढ़िया मंदिर टाइपे रास्ता अच्छी झगड़ा कर।